ପିଲାମାନେ ଆଜି ଆମେ ଓଡ଼ିଆରେ ଫଳ ଶିଖିବା। ଆମେ ଆଜି ଓଡ଼ିଆରେ ସାତଟି ଫଳ ଶିଖିବା। ର ଫଳ, ୟ ଫଳ, ମ ଫଳ, ନ ଫଳ, ୱ ଫଳ, ଲ ଫଳ ଓ ର ଫଳ। ପ୍ରଥମେ ପଢ଼ିବା ର ଫଳ। ର ଫଳ ଦେଖିପାରୁଛ ତ କେମିତି? ଏମିତି କରେ ହଳନ୍ତ ଯୁକ୍ତ ର ସମାନ କ୍ର। କରେ ହଳନ୍ତ ହେଉଛି କେ, ଯୁକ୍ତ ର ହେଉଛି ଆର୍ ଏ, କ୍ର ବନାନ କେ ଆର୍ ଏ। ସେହିପରି ଗରେ ର ଗ୍ର, ଗ୍ର ଜି ଆର୍ ଏ ଗ୍ର। ପରେ ର ପ୍ର ପି ଆର୍ ଏ ପ୍ର। ବରେ ର ବ୍ର ବି ଆର୍ ଏ ବ୍ର। ଡରେ ର ଡ୍ର ଡି ଆର୍ ଏ। ଏଇଟା ହେଉଛି ର ଫଳା। ତାପରେ ପଢ଼ିବା ୟ ଫଳା। ୟ ଫଳା ଦେଖିପାରୁଛ ତ କେମିତି? ଏମିତି ଚିହ୍ନ କରେ ହଳନ୍ତ ଯୁକ୍ତ ୟ ସମାନ କ୍ୟ। କରେ ହଳନ୍ତ ହେଉଛି କେ, ଯୁକ୍ତ ୟ ହେଉଛି ୱାଇ ଏ କ୍ୟ। ସେହିପରି ଗରେ ୟ ଫଳା ଗ୍ୟ, ଜି ୱାଇ ଏ ଗ୍ୟ। ପରେ ୟ ପ୍ୟ ପି ୱାଇ ଏ ପ୍ୟ। ହରେ ୟ ଫଳା ୟ ହେଲେ ହ୍ୟ, ଏଚ୍ ୱାଇ ଏ ହ୍ୟ। ଦନ୍ତ ନରେ ୟ ଫଳା ନ୍ୟ, ଏନ୍ ୱାଇ ଏ ନ୍ୟ। ଏଇଟା ହେଉଛି ୟ ଫଳା। ସବୁ ଅକ୍ଷରରେ ଏମିତି ଲାଷ୍ଟରେ ୱାଇ ଏ ରହିବ। ତାପରେ ପଢ଼ିବା ମ ଫଳା। ମ ଫଳା ଦେଖିପାରୁଛ ତ କେମିତି ଚିହ୍ନ? ଏମିତି କରେ ହଳନ୍ତ ଯୁକ୍ତ ମ ସମାନ କ୍ମ। କରେ ହଳନ୍ତ ହେଉଛି କେ, ଯୁକ୍ତ ମ ହେଉଛି ଏମ୍ ଏ, ମ ବନାନ କେ ଏମ୍ ଏ କ୍ମ। ଦ୍ମ ଡି ଏମ୍ ଏ ଦ୍ମ। ଖ୍ମ କେ ଏଚ୍ ଏମ୍ ଏ ଖ୍ମ। ସେହିପରି ଗୁମ ଜି ଏମ୍ ଏ ଗୁମ। ଧରେ ମ ଫଳା ହେଲେ ଧ୍ମ ଡି ଏଚ୍ ଏମ୍ ଏ ଧ୍ମ। ସେହିପରି ସମସ୍ତ ଅକ୍ଷର ଲାଷ୍ଟରେ କ'ଣ ରହିବ? ଏମ୍ ଏ। ଏଇଟା ହେଉଛି ମ ଫଳା। ତାପରେ ଆମେ ପଢ଼ିବା ଦନ୍ତେନ ଫଳା। ଦେଖିପାରୁଛ ଦନ୍ତେନ ଫଳା କେମିତି? ଏମିତି ସବୁରେ ରହିବ କରେ ହଳନ୍ତ ଯୁକ୍ତ ଦନ୍ତେନ ସମାନ କ୍ନ। କରେ ହଳନ୍ତ ହେଉଛି କେ, ଯୁକ୍ତ ଦନ୍ତେନ ହେଉଛି ଏନ୍ ଏ। କ୍ନ ବନାନ କ'ଣ ହେବ? କେ ଏନ୍ ଏ କ୍ନ। ସେହିପରି ଖରେ ନ କ'ଣ ହେବ? କେ ଏଚ୍ ଏନ୍ ଏ କ୍ନ। ସେହିପରି ତରେ ନ ଟି ଏନ୍ ଏ ତ୍ନ। ଦରେ ନ ଡି ଏନ୍ ଏ ଦ୍ନ। ଧରେ ନ ଡି ଏଚ୍ ଏନ୍ ଏ ଧ୍ନ। ଏଇଟା ହେଉଛି ଦନ୍ତେନ ଫଳା ଓଡ଼ିଆରେ। ଏପଟେ ହେଉଛି ଦନ୍ତେନ ହେଉଛି ଏନ୍ ଏ ଲାଷ୍ଟରେ ରହିବ। ତାପରେ ଆମେ ପଢ଼ିବା ଦ୍ୱିତୀୟ ଫଳା। ଦ୍ୱିତୀୟ ଫଳା ଚିହ୍ନ ଏମିତି କରେ ହଳନ୍ ଯୁକ୍ତ ଦ୍ୱିତୀୟ ବ ସମାନ କୁଅ। କରେ ହଳନ୍ତ ହେଉଛି କିଏ, ଯୁକ୍ତ ବ ହେଉଛି ଡବ୍ଲୁ ଏ କୁଅ, କେ ଡବ୍ଲୁ ଏ କୁଅ। ଦ୍ୱ ଡି ଡବ୍ଲୁ ଏ ଦ୍ୱ। ଧ ଡି ଏଚ୍ ଡବ୍ଲୁ ଏ ଧ। ଏଇଟା ହେଉଛି ବ ଫଳା। ଲାଷ୍ଟରେ ଡବ୍ଲୁ ଏ ସବୁ ରହିବ। ତାପରେ ଆମେ ପଢ଼ିବା ଲ ଫଳା। ଲ ଫଳା ହେଉଛି ସିନତାର ଏମିତି ଲ ଫଳା। କରେ ହଳନ୍ ଯୁକ୍ତ ଲ ସମାନ କ୍ଲ। କରେ ହଳନ୍ତ ହେଉଛି କେ, ଯୁକ୍ତ ଲ ହେଉଛି ଏଲ୍ ଏ, କ୍ଲ ହେଉଛି କେ ଏଲ୍ ଏ କ୍ଲ। ତାପରେ ଗ୍ଲ ଜି ଏଲ୍ ଏ ଗ୍ଲ। ତାପରେ ଗ୍ଲ ବି ଏଲ୍ ଏ ବ୍ଲ। ଲ ଫଳା ଲାଷ୍ଟରେ ସବୁ ଏଲ୍ ଏ ରହିବ। ତାପରେ ଆମେ ପଢ଼ିବା ଳ ଫଳା। ଳ ଫଳା ଓଡ଼ିଆରେ ତା ସଙ୍କେତ ହେଉଛି ଏମିତି ଆଉ କରେ ହଳନ୍ ଯୁକ୍ତ ଳ ସମାନ କ୍ଳ। କରେ ହଳନ୍ତ ହେଉଛି କେ, ଯୁକ୍ତ ଳ ହେଉଛି ଏଲ୍ ଏ, କ୍ଳ ହେଉଛି କେ ଏଲ୍ ଏ। ଖରେ ଳ ଖ୍ଳ କେ ଏଚ୍ ଏଲ୍ ଏ ଖ୍ଳ। ବ୍ଳ ବି ଏଲ୍ ଏ ବ୍ଳ।
लास्ट एल रोच ल फल भी लास्ट एल ए रोचे ओडिया कि ल आला अलग उच्चारण हुए इंग्लीश सामान उच्चारण हुए एल ए एटी भी एल ए ये।